ଗତ ସପ୍ତାହେ ଧରି ବିଜେଡି ବିଜେପି ମଧ୍ୟରେ ମେଣ୍ଟକୁ ନେଇ ଚାଲିଥିବା ଚର୍ଚ୍ଚା ଥମିବାର ନାଁ ଧରୁନି। ସେପଟେ ଏହାକୁ ନେଇ ତୃଣମୂଳ ସ୍ତରରେ ନେତା ଓ କର୍ମୀମାନେ ଧୀରେ ଧୀରେ ଅସନ୍ତୁଷ୍ଟ ହୋଇପଡ଼ିଲେଣି। ଗୋଟିଏ ବର୍ଗ କହୁଛନ୍ତି ସବୁକିଛି ତୁଟିଗଲାଣି, କେବଳ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ପାଖରେ ବୈଠକ ହୋଇ ପ୍ରସ୍ତାବରେ ଚୂଡ଼ାନ୍ତ ମୋହର ବାଜିବ। ଆଉ ଗୋଟିଏ ବର୍ଗ କହୁଛନ୍ତି ଏ ଯାଏଁ କିଛି କଥା ଆଗେଇ ପାରୁନି। ଆଉ ଏଭଳି ସ୍ଥିତିରେ ମେଣ୍ଟର ସମ୍ଭାବନାକୁ ନେଇ ସସ୍ପେନ୍ସ ମଧ୍ୟ ବଢ଼ି ଚାଲିଛି। ଘୋଷଣା ବିଳମ୍ବ ହେଉଥିବାରୁ ଏମାନଙ୍କ ମଧ୍ୟରୁ କିଏ ସତ କହୁଛି ଆଉ କିଏ ମିଛ କହୁଛି ସେ କଥା ଜାଣିବା କଷ୍ଟକର ହୋଇପଡ଼ିଲାଣି। ଟିକେଟ୍ ଆଶାୟୀଙ୍କଠାରୁ ଆରମ୍ଭ କରି କର୍ମୀ ନେତା ସମସ୍ତେ ବିଗିଡ଼ିବା ଆରମ୍ଭ କଲେଣି। ରାଜନୈତିକ ପର୍ଯ୍ୟବେକ୍ଷକଙ୍କ କହିବା କଥା ଏଭଳି ବିଳମ୍ବିତ ନିଷ୍ପତ୍ତି ଦ୍ୱାରା ଉଭୟ ଦଳର କ୍ଷତି ହୋଇପାରେ। ଗତ 6 ତାରିଖରେ ନବୀନ ନିବାସରେ ବିଜେଡ଼ିର ବରିଷ୍ଠ ନେତାଙ୍କ ବୈଠକ ବସି ମେଣ୍ଟ ସମ୍ପର୍କରେ ଆଲୋଚନା ହୋଇଥିଲା। ରାଜ୍ୟର ସ୍ୱାର୍ଥକୁ ଆଖି ଆଗରେ ରଖି ନେତାମାନେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ନିଷ୍ପତ୍ତି ଛାଡ଼ିଥିଲେ, କିନ୍ତୁ ଗତ 3 ଦିନ ହେଲା ଉଭୟ ଦଳର ଶୀର୍ଷ ନେତା ପାର୍ଟିରେ ତାଲା ପକାଇ ବସିଛନ୍ତି, ଯାହା ରାଜ୍ୟ ରାଜନୀତିକୁ ଅଧିକ ଜଟିଳ କରିଚାଲିଛି। ଏବେ ସମସ୍ତଙ୍କ ଅପେକ୍ଷା ଆଗକୁ ମେଣ୍ଟକୁ ନେଇ ନିଷ୍ପତ୍ତି କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ଯାଜପୁର ନ୍ୟୁଜ।